ବର୍ତ୍ତମାନ ଆସୁଛି ଗୋଟେ ସାଂଘାତିକ ଖବର, ଚୀନରୁ କରୋନା ଭାଇରସ ପରେ ଆସୁଛି ଆଉ ଗୋଟେ ଭୟଙ୍କର ଭୂତାଣୁ, ମହାମାରୀ ରୂପ ନେବା ନେଇ ଆଶଙ୍କା, ବୈଜ୍ଞାନିକମାନେ କଲେ ସତର୍କ। ତେବେ ଏହାକୁ ନେଇକି ଅଛି ଆଜିର ସମ୍ପୂର୍ଣ୍ଣ ରିପୋର୍ଟ। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତେବେ ରିପୋର୍ଟ ଅନୁସାରେ ବିଶ୍ୱ ବର୍ତ୍ତମାନ କରୋନା ଭାଇରସ ମହାମାରୀ ସହ ସଂଗ୍ରାମ କରୁଛି, ଯାହାର ଉତ୍ପତ୍ତି ଉତ୍ସ ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା WHO କହିଛି ଯେ କରୋନା ଭାଇରସ ମହାମାରୀର ଉତ୍ପତ୍ତିର ଉତ୍ସ ଜଣାପଡ଼ିଗଲେ ହିଁ ଏହାକୁ ହରାଇବା ବହୁତ ସହଜ ହେବ। ତେବେ ସାରା ବିଶ୍ୱ ଏବେ କରୋନାକୁ ହରାଇବା ପାଇଁ ବିଭିନ୍ନ ଟୀକା ଓ ମେଡିସିନ ଉପରେ ଗବେଷଣା କରୁଥିବା ବେଳେ ଏବେ ଚୀନରେ ଏକ ନୂତନ ଭୂତାଣୁ ଆବିଷ୍କାର ହେବା ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଚିନ୍ତା ବଢ଼ାଇ ଦେଇଛି। ଚିହ୍ନଟ ହୋଇଥିବା ନୂଆ ଭୂତାଣୁ ମଧ୍ୟ ମହାମାରୀ ରୂପ ନେବାର ସମ୍ଭାବନା ରହିଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଘୁଷୁରୀମାନଙ୍କ ମଧ୍ୟରେ ଏହି ଭୂତାଣୁ ଦେଖାଯାଉଥିବା ବେଳେ ଏହି ଭୂତାଣୁ ମଣିଷକୁ ସଂକ୍ରମିତ କରିପାରେ ବୋଲି ଅନୁସନ୍ଧାନକାରୀମାନେ ଜାଣିବାକୁ ପାଇଛନ୍ତି। ଏହା କରୋନା ଭାଇରସ ମହାମାରୀ ଭଳି ମଣିଷରୁ ମଣିଷକୁ ସଂକ୍ରମିତ ହେବା ସହ ବିସ୍ତାର ହୋଇପାରେ ବୋଲି ଅନୁସନ୍ଧାନକାରୀମାନେ ଏଠି ପ୍ରକାଶ କରିଛନ୍ତି। ତେବେ ଆମେରିକା ଜର୍ନାଲ ପ୍ରୋସିଡିଙ୍ଗସ୍ ଅଫ୍ ନ୍ୟାସନାଲ ଏକାଡେମୀ ଅଫ୍ ସାଇନ୍ସରେ ପ୍ରକାଶିତ ଏକ ଅନୁସନ୍ଧାନ ପେପର ଅନୁଯାୟୀ ଏହି ନୂତନ ଭୂତାଣୁ 2009 ସମୟରେ ଚିହ୍ନଟ ହୋଇଥିବା ସ୍ୱାଇନ୍ ଫ୍ଲୁ ଭୂତାଣୁ ସହିତ ସମାନ। ସେହି ଭୂତାଣୁର ନାମ AAH1AN1PGM09 ଥିଲା। ଏହାକୁ ଏବେ G4EAH1ANA ଭାବରେ ନାମିତ କରାଯାଇଛି। କରୋନା ଭାଇରସ ବିଶ୍ୱର ଲୋକଙ୍କ ରୋଗ ପ୍ରତିରୋଧକ ଶକ୍ତି କେତେ ତାହା ପ୍ରମାଣିତ କରିସାରିଛି। ଏଭଳି ସ୍ଥିତିରେ ଆଉ ଏକ ନୂଆ ଭାଇରସ ସହ ଲଢ଼ିବା ପାଇଁ ଲୋକ ସକ୍ଷମ ନୁହନ୍ତି। ଘୁଷୁରୀରେ ପ୍ରଚଳିତ G4EAH1ANA ଭୂତାଣୁକୁ ନିୟନ୍ତ୍ରଣ କରିବା ଏବଂ ମାନବ ଜନସଂଖ୍ୟାରେ ବିଶେଷ କରି ଘୁଷୁରୀ ଶିଳ୍ପରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ଜରୁରୀ ବୋଲି ବୈଜ୍ଞାନିକମାନେ ପରାମର୍ଶ ଦେଇଛନ୍ତି। ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଯଦିଓ ଏହି ଭୂତାଣୁ ମାନବ ସ୍ୱାସ୍ଥ୍ୟ ପାଇଁ ତୁରନ୍ତ ବିପଦ ସୃଷ୍ଟି କରିବ ନାହିଁ, କିନ୍ତୁ ଏହା ଶ୍ୱାସକ୍ରିୟା ଜରିଆରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହୋଇପାରେ। ଚାଇନାରେ ଘୁଷୁରୀ ଶିଳ୍ପାଞ୍ଚଳରେ ସମ୍ପ୍ରତି ସଂକ୍ରମଣର ପ୍ରମାଣ ପାଇଥିବାରୁ ଆମର ଭୟ ଭୁଲ ନୁହେଁ, ଏ କଥା ନିଜେ କହିଛି WHO। ଏ ନେଇ ଦୃଷ୍ଟି ଦେବାକୁ ହେବ ବୋଲି ଅନୁସନ୍ଧାନକାରୀମାନେ କହିଛନ୍ତି। ତେବେ ବିଶ୍ୱ ଏପଟେ ଗୋଟେ ମହାମାରୀ କରୋନାକୁ ହରାଇ ପାରିନଥିବା ବେଳେ ଚୀନ ପୁଣି ଆଉ ଗୋଟେ କରୋନା ବା ପୁଣି ଆଉ ଗୋଟେ ମହାମାରୀ ସଦୃଶ ଭୟଙ୍କର ଭୂତାଣୁ ତିଆରି କରିବାକୁ ଯାଉଛି। ଏବଂ ଏହା କେବଳ ମୁଁ କହୁଛି ଚୀନରୁ ହିଁ ଆରମ୍ଭ ହେଉଛି, ଯେମିତି କରୋନା ହୋଇଥିଲା ଏବଂ ପାଖାପାଖି ଯଦି ଦେଖିବା ଏହା ଆଉ ଆପଣଙ୍କର ଅର୍ଲି ଷ୍ଟେଜ୍ରେ ରହିଛି, ଏତେ ଡିଟେକ୍ଟ ହୋଇନି, କିନ୍ତୁ ଆଶା କରିବା ଏ କଥାଟି ଆପଣଙ୍କର ଯାହା ବି ହେଲେ ବୈଜ୍ଞାନିକମାନେ ଶୀଘ୍ର ସମାଧାନ ବାହାର କରନ୍ତୁ, କିପରି ଏହାକୁ ଡିଟେକ୍ଟ କରାଯିବ, ଠିକ୍ କରାଯିବ। ତେବେ ଆଶା ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଇନଫର୍ମେସନ୍ ଆପଣଙ୍କର କାମରେ ଆସିବ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟାଇକନ ବଜାନ୍ତୁ। ଆଉ ଚୀନ ବିଷୟରେ ଆପଣ କ'ଣ ମତାମତ ଦେବେ ଯେମିତି ହେଲେ କମେଣ୍ଟ ସେକ୍ସନ୍ରେ କୁହନ୍ତୁ, ସେୟାର କରିଦିଅନ୍ତୁ ଭିଡ଼ିଓଟିକୁ। ସେପର୍ଯ୍ୟନ୍ତ ମୁଁ ରହିଲି, ଷ୍ଟେ ଫିଟ୍ ଆଣ୍ଡ ଷ୍ଟେ ଟ୍ୟୁନ୍ଡ ଫର୍ ଦି ନେକ୍ସଟ ଭିଡ଼ିଓ। ବାଏ ବାଏ।